ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଏମିତି ବି ଜାଗା ଅଛି ଯେଉଁଠି କୁକୁରକୁ ବି ପୂଜା କରାଯାଏ? ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ। କୁକୁର ଏହି କୌତୁକିଆ ପଶୁଟି ଆମେ ଦେଖିଲା ମାତ୍ରେ କିଛି ଲୋକଙ୍କ ମନରେ ଖୁସି ବି ଆସେ, ଆଉ କିଛି ଲୋକଙ୍କ ମନରେ ଭୟ ବି ଆସେ। ଏବେ ଏହି କିଛି ଦିନ ହେଲା ଭୁବନେଶ୍ୱରର ଗୋଟିଏ ଛୋଟ ପିଲାକୁ ଗୋଟିଏ ପାଳିତ କୁକୁର କାମୁଡ଼ି ଦେବାରୁ କଥା ଯାଇ କୋର୍ଟରେ ପହଞ୍ଚିଗଲା। ହେଲେ ମୁଁ ଆପଣମାନଙ୍କୁ ଏମିତି ଜାଗା କହିବି ଯେଉଁ କୁକୁର ଖାଲି ପାଳନ ନୁହେଁ, ପୂଜା ବି କରାଯାଏ। ହଁ ଆଜ୍ଞା, ଏହା କେଉଁ ବାହାର ଦେଶ ନୁହେଁ, ଆମ ଭାରତରେ ହିଁ ହେଉଅଛି। ନମ୍ବର 1, ଛତିଶଗଡ଼ରେ ଗୋଟିଏ ଛୋଟ ଗାଁ ଯେଉଁଠି କୁକୁରର ମନ୍ଦିର ଗୋଟିଏ ଅଛି। ଏହି ମନ୍ଦିରର ଖାସ୍ ଏହା ଯେ ଏଠିକାର ଲୋକମାନଙ୍କ ବିଶ୍ୱାସ, ଏହି ମନ୍ଦିର ଦର୍ଶନ ଦ୍ୱାରା କୁକୁର କାମୁଡ଼ି ବା ଭୟ ଆଉ ରହିନଥାଏ। ଅର୍ଥାତ୍ ପ୍ରତି ମାସରେ ଏହି ମନ୍ଦିର ଦର୍ଶନ କଲେ ଆଉ କୁକୁର କେବେ କାମୁଡ଼ି ବି ନଥାଏ। ଏହି ମନ୍ଦିରରେ କୁକୁର ସହିତ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ନମ୍ବର 2, ଆଉ ଗୋଟିଏ ଗାଁ ଯାହା କର୍ଣ୍ଣାଟକରେ ଅବସ୍ଥିତ, ରାମନଗର ଜିଲ୍ଲା ଅନ୍ତର୍ଗତ ଆନେବେଲା ଗାଁ, ଯେଉଁଠି ଗୋଟିଏ ମନ୍ଦିର କୁକୁରମାନଙ୍କୁ ସମର୍ପିତ। ହଁ ଆଜ୍ଞା, ଏଠିକାର ଲୋକଙ୍କ ବିଶ୍ୱାସ କୁକୁର ଏକ ପ୍ରାକୃତିକ ଶକ୍ତି, ଯାହା ସେ ତା ମାଲିକର ଆସୁଥିବା ବିପଦକୁ ନେଇ ଯାଇଥାଏ। ସେଠିକାର ଲୋକ ସେମାନଙ୍କୁ କୁକୁରଙ୍କୁ ମଣିଷ ମଲା ପରେ ଯେମିତି ଏକାଦଶ କ୍ରିୟା କରାଯାଏ, କୁକୁରର ମଧ୍ୟ ସେହିପରି କରାଯାଏ। ସତରେ ଏହି ପ୍ରାଣୀଟି କେତେ ନିରୀହ, ନିଷ୍ପାପ। ଯଦି ଆମେମାନେ ସେମାନଙ୍କର କିଛି ବି କ୍ଷତି ନ କରିବା, ଦେଖିବେ ସେ ବି ଆମର କିଛି ବି କ୍ଷତି କରିବନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ଆସୁଥିବା ମଜାଳିଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।